କଂଗ୍ରେସ ଦଳରେ ଆଉ ଇଣ୍ଟରନାଲ୍ ଡେମୋକ୍ରେସି ବୋଲି କିଛି ନାହିଁ। ସେଥିରୁ ବିତୃଷ୍ଣା ହେଇକିରି ମୁଁ କଂଗ୍ରେସ ଛାଡ଼ି ଦେଇଥିଲି। ମୁଁ ଗୋଟେ ସୋସିଆଲ୍ ୱାର୍କର, ସାରା ଜୀବନ ମୁଁ ସୋସିଆଲ୍ ୱାର୍କ କରିଛି। ସେଇ କାର୍ଯ୍ୟକ୍ରମ ଯେତେବେଳେ ହେଲା, ଇଣ୍ଟରନାଲ୍ ଡେମୋକ୍ରେସିଟା ଖତମ ହେଇଗଲା କଂଗ୍ରେସ ଦଳରେ, ମୁଁ କଂଗ୍ରେସ ଦଳ ଛାଡ଼ିଦେଲି। ଏବଂ ଗତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଓପନ୍ଲି ମୁଁ ସପୋର୍ଟ କରିଥିଲି। ଏବଂ ଗତ ନିର୍ବାଚନରେ ଆମେ ଦେଖିସାରିଛୁ ଯେ କଂଗ୍ରେସ ଭୋଟର୍ସ ଯେମିତି ଆମର ଲକ୍ଷ୍ମଣପୁର ବ୍ଲକରେ, ଆପଣମାନେ ସମସ୍ତେ ଜାଣିଛନ୍, ପ୍ରେସ୍ ମିଡ଼ିଆ ସମସ୍ତେ ଜାଣିଛନ୍ ଯେ ପ୍ରାୟ ସମସ୍ତେ ଆମେ କିଶୋର ଦାସ ସାଙ୍ଗରେ ରହିଥିଲୁ। ବିଧିବଦ୍ଧ ଭାବେ ଯଦି ଆମେ ଜଏନ୍ କରିନଥିଲୁ, ଆଜି ବିଧିବଦ୍ଧ ଭାବେ କିଶୋର ଦାସ ଥିଲେ ଆଉ ଟିକେ ଖୁସି ହେଇଥିତୁ ଆମେ। ସେ ତାଙ୍କ ଅନୁପସ୍ଥିତିରେ ଆଜି ଜଏନ୍ କରିବାକୁ ପଡ଼ୁଛେ, କିନ୍ତୁ ସେ ଯଦି ଥିତେ ଆଉ ଜଏନ୍ କରିଥିଲେ ଆଉ ଟିକେ ଭଲ ଲାଗିଥିତେ। ଆଜି ଆପଣମାନେ ଜାଣି ଖୁସି ହେବେ ଯେ ସନତ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ତା ସାଙ୍ଗରେ ଏକ୍ସ ସର୍ଭିସେଣ୍ଟ ତ୍ରିଲୋଚନ କୁମାରୀ ଆଉ ଲବ ପ୍ରଧାନ ଏକ୍ସ ହେଡ଼ମାଷ୍ଟର, ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛେ। ଏବଂ ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ସଂକଳ୍ପ, ତାକୁ ବିଶ୍ୱାସ କରି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ବ୍ଲକ ସଭାପତି ଆମର ରବିରତ୍ନ ପ୍ରଧାନ, ଜିଲ୍ଲା ଉପସଭାପତି ସଞ୍ଜିତ ପଦା, ଆମର ମୁନା ବାବୁ ସାଧାରଣ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଶମ୍ଭୁ ମହାନ୍ତି, ସମସ୍ତ ଉପସ୍ଥିତିରେ ଆଜି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍। ଏହାଦ୍ୱାରା ବିଜୁ ଜନତା ଦଳ, ଆପଣ ଜାଣିଛନ୍, ଯିଏ ବି ଓଡ଼ିଶାର ଉନ୍ନୟନମୂଳକ ତଥା ଓଡ଼ିଶାକୁ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ, ସମସ୍ତଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ ସବୁବେଳେ କରିଥାଉ। ଆଜି ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ମୁଁ ଜିଲ୍ଲା ମନ୍ତ୍ରୀ ହିସାବରେ ତାଙ୍କୁ ସ୍ୱାଗତ କରୁଛି। ଏବଂ ମୋର ଦୃଢ଼ ଆଶା, ଏହାଦ୍ୱାରା ଆମର ଝାରସୁଗୁଡ଼ା ଜିଲ୍ଲାରେ ସଂଗଠନ ସୁଦୃଢ଼ ହେବ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ସୁଦୃଢ଼ ହୋଇ ବହୁ ସଂଖ୍ୟାରେ ବିଜୟ ଲାଭ କରିବ।